ପର୍ଟିକୁଲାର ସେଇ ପର୍ଟିକୁଲାର ଡେ କିଛି ମାନେ ସେଇ ପର୍ଟିକୁଲାର ଡେରେ ସେ ଝିଅର ଭାଇ ଆଉ ସେ ଆଉ ଯେଉଁ ପିଲାଟା ଯିଏ ଅଛି ତାର ଝଗଡ଼ା ହେଇଥିଲା, ଗାଳି ଗୁଲଜ ବଚାସା ହେଲା। ତାରି ଭିତରେ ଆମେ ଛଡ଼ା ଛଡ଼ି ପେଲାପେଲି ଲାଗିଥିଲୁ ଆଜ୍ଞା। ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅଞ୍ଚଳରେ ଜଣେ ଦିଲ୍ଲୀ ଯୁବତୀଙ୍କୁ ଅସଦାଚରଣ ଘଟଣା ଭିନ୍ନ ମୋଡ଼ ନେଇଛି। ଦିଲ୍ଲୀ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ମାମଲାରେ ଅଭିଯୁକ୍ତ ଅନିଲ ଜେନା ବିଷ ପିଇ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ଅଭିଯୁକ୍ତଙ୍କୁ ଯାଜପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ହେଫାଜତରେ ଅନିଲର ଚିକିତ୍ସା ଚାଲିଛି। ଅସଦାଚରଣ ଅଭିଯୋଗକୁ ଖଣ୍ଡନ କରିଛି ଅଭିଯୁକ୍ତ ଅନିଲ। ମିଛ କେସ୍ରେ ମୁଁ ଫସିଥିବାରୁ ଏ କେସ୍ ବିଷୟରେ ମୁଁ କିଛି ଜ୍ଞାତ ନାହିଁ। ମୋତେ ତ ବହୁତ ଖରାପ ଲାଗିଲା, ସେଥିପାଇଁ ମୁଁ କହିଲି ଲାଷ୍ଟ ଷ୍ଟେପ୍ ଏଇଟା ନେବାକୁ ମୁଁ ବାଧ୍ୟ ହେଲି ଆଜ୍ଞା। ଏଇ ଯେଉଁ ଝିଅ ପିଲାଙ୍କ କେସ୍ ଯାହା ଲାଗିଛି ମୋ ଉପରେ, ସେଇଟା ମୁଁ ଆଜ୍ଞା ସେ ଝିଅ ବି ଯିଏ ଦେଇଛି ତାକୁ ମୁଁ ବହୁତ ଦିନ ହେଲା ତାକୁ ଦେଖିନି, 5-7 ବର୍ଷ ହେଲାଣି। ତାର ମୋର କୌଣସି ଦେଖା, ତାଙ୍କୁ ଫେସ୍ ଟୁ ଫେସ୍ କେବେ ମୁଁ ଦେଖା ବି ହେଇନି। ମୁଁ ଚିହ୍ନି ନାହିଁ ବି ଭଲସେ କିଏ ସିଏ ବୋଲି। ବହୁତ କଷ୍ଟ ହେଲା, ଘର ଲୋକଙ୍କ ପାଖରେ ବହୁତ ବେଜିତ ହେଲି। ମୁଁ ଗୋଟେ ଜାଗାରେ ବସି ଯାଇ କାନ୍ଦିଲି। କାନ୍ଦିଲା ପରେ ସାର୍ ମାନେ ବି ମୋତେ କେସ୍ ହେଇଛି ବୋଲି ବି ଫୋନ୍ କଲେ। ମୁଁ ସେଠୁ ସହି ନ ପାରି ଲାଷ୍ଟ ମୁଁ ଜାଣିଛି ଏଥିରୁ ଝିଅ ପିଲାଙ୍କ କେସ୍ରେ ମୁଁ ଏତେ ଯେଉଁ ମୂର୍ଖ ନାହିଁ ଯେ ଜାଣିପାରିବିନି। ମୁଁ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛି, ଜାଣୁଛି ଝିଅ ପିଲା କେସ୍ ଦେଲା ମାନେ ସରିଗଲା, ଜୀବନ ବର୍ବାଦ। ଏଇଠି ମାଟି ତମେ ଆଉ କିଛି ଲାଇଫ୍ ସ୍ପଏଲ୍ ହେଇଯିବ, ଚାକିରି ବି ମୋର ପଳେଇବ, ଅଲରେଡ଼ି ଯାଇସାରିବ। ମୋର ଜେଏସ୍ଡବ୍ଲ୍ୟୁର ପାସ୍ଟା ଥିଲା, ସବୁ କ୍ୟାନସଲ୍ ଫ୍ୟାନସଲ୍ ହେଇଯିବ। ମୁଁ ଅଲରେଡ଼ି ତ ଜେଏସ୍ଡବ୍ଲ୍ୟୁ ଥିଲି, ମାଇନ୍ସରେ କାମ କରୁଥିଲି, ଗାଁକୁ ରଜ ପାଇଁ ବୁଲିବା ପାଇଁ ଆସିଥିଲି। ସୂଚନା ଅନୁଯାୟୀ, ଯାଜପୁର ଦଶରଥପୁର ବ୍ଲକ ଦଶରଥପୁର ଥାନା ଅଧୀନ କରଞ୍ଜମାଳ ତରାଙ୍ଗ ସାଗରପୁର ଗ୍ରାମର ତପସ୍ୱରୀ ଦାସ ତାଙ୍କ ବାପାଙ୍କ ଶ୍ରାଦ୍ଧ ପାଇଁ ଦିଲ୍ଲୀରୁ ଆସିଥିବା ବେଳେ ତାଙ୍କ ସହ ଆସିଥିଲେ ତାଙ୍କ ବାନ୍ଧବୀ। ଉଭୟ ଦିଲ୍ଲୀରେ ପାଠ ପଢୁଥିବା ବେଳେ ତପସ୍ୱିନୀଙ୍କ ସହ ତାଙ୍କ ବାନ୍ଧବୀ ଓଡ଼ିଶା ବୁଲିବାକୁ ଆସିଥିଲେ। ଗତ ରବିବାର ସନ୍ଧ୍ୟା ସମୟରେ ଯାଜପୁର ବିରଜାଙ୍କ ଦର୍ଶନ ସାରି ବସ୍ ଯୋଗେ ଘରକୁ ଫେରିଥିଲେ। ନନ୍ଦୀପୁର ସ୍ଥିତ ଭଦ୍ରକ ପଡ଼ିଆ ପାଖରେ ଦୁଇ ଛାତ୍ରୀଙ୍କୁ ଦୁଇ ଜଣ ଯୁବକ ଅସଦାଚରଣ କରିଥିଲେ। ଅନିଲ ଜେନା ଏବଂ ନିତେଶ ଜେନା, ଏହି ଦୁଇ ଯୁବକ ତପସ୍ୱିନୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଅଟକାଇ ଅସଭ୍ୟ ଭାଷା କହିବା ସହ ତାଙ୍କ ହାତ ଓ ପିନ୍ଧିଥିବା ବସ୍ତ୍ରକୁ ଟଣାଟଣା କରିଥିବା ନେଇ ଦଶରଥପୁର ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଦୁଇ ଅସାମାଜିକ ଯୁବକମାନଙ୍କୁ। ଅନ୍ୟପକ୍ଷେ ଦିଲ୍ଲୀରୁ ଆସିଥିବା ଯୁବତୀ କହିଛନ୍ତି, ଓଡ଼ିଶାରେ ମହିଳା ଏବଂ ଯୁବତୀ ସୁରକ୍ଷିତ ନୁହନ୍ତି। ଏଭଳି ଘଟଣାକୁ ପୋଲିସ ଅଣଦେଖା କରିବା ତାଙ୍କୁ ବ୍ୟଥିତ କରିଛି। ଆମେ ଆଜ୍ଞା କର୍ତ୍ତରା ଛକରେ ଥିଲୁ। ମୁଁ ଆକ୍ଚୁଆଲି ଯାଇଥିଲି ସନ୍ଧ୍ୟା ବେଳୁ, ଟୋଟାଲ 4ଟା ବେଳରୁ ପଳେଇଥିଲି ଆରଡ଼ି। ଆରଡ଼ିରୁ ଫେରିଲା ବେଳେ କର୍ତ୍ତରା ଛକରେ ମୁଁ ଆରମ୍ଭ ହେଇଛି ଏ ଘଟଣା ଗୁଡ଼ାକ ସବୁ। କର୍ତ୍ତରା ଛକରୁ ମୁଁ ଆସୁଥିଲି, ସେ ପିଲାଟାକୁ ନେଇକି ହିଁ ଆସୁଥିଲି, ଆମ ଘର ବାଟ ଦେଇକି ଆସୁଥିଲି। ଅସଦାଚରଣ ସେ ଝିଅଙ୍କୁ ମୁଁ ଦେଖିନି ଆଜ୍ଞା, ଅସଦାଚରଣ ଭୁଲ କଥା। ମୁଁ ସେ ଝିଅକୁ ହିଁ ଦେଖିନି। ଯିଏ କମ୍ପ୍ଲେନ୍ ଦେଇଛନ୍ତି, ହଁ, ତାଙ୍କୁ ଆଜ୍ଞା ଆମର କକା ହିସାବ ହେବେ ଆଜ୍ଞା। ଆଜ୍ଞା, କକେଇ ଆମର ବାମୁଣ ଯେହେତୁ, ପୂର୍ବ ଶତ୍ରୁତା କିଛି ନାହିଁ ଆଜ୍ଞା। ସେ ଆମର କହିଲା ଭଳିଆ ସେ ଆମର ଠାକୁର ମାନେ କହିଲା ଭଳିଆ ତାଙ୍କର ସେ ବହୁତ ଭଲ ଲୋକ ଆଜ୍ଞା। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।